ହାଏ ସାଙ୍ଗମାନେ, ମୁଁ ଯାଇଥିଲି ମେଡ଼ିସିନ୍ ଆଣିବାକୁ ଆଜି କଟକ। କେଉଁଠି ଯାଇଥିଲି? ନୂଆ ବଜାର ଯାଇଥିଲି। ନୂଆ ବଜାରରୁ ଫେରିଲା ବେଳେ ଏଇଟା କେଉଁ ଜାଗା କହିଲେ, ଏଇଟା ହେଉଛି ଯୋବ୍ରା। ତ ପ୍ରବଳ ଭିଡ଼ ଥିଲା। କ'ଣ ପାଇଁ କହିଲେ, ଆମର ବୋଲବମ୍ ଛୁଆ ସବୁ ପାଣି ଉଠାଉଥିଲେ, ସେଥିପାଇଁ ପ୍ରବଳ ଭିଡ଼ ଥିଲା। ମହାନଦୀରେ ତ ପ୍ରବଳ ପାଣି ଆସିଛି। ଦେଖନ୍ତୁ, ଏ ଯେଉଁ କ'ଣ ନଈ ବଢ଼ିଛି ବୋଲି ବହୁତ ପାଣି ଆସିଛି। ଭିଡ଼ ତ ଜବର ଥିଲା। ମାନେ ଘଣ୍ଟାକର କଥାରେ କହିବାକୁ ଗଲେ, ଘଣ୍ଟାକର ଜାଗାରେ ଯେମିତି 2 ଘଣ୍ଟା ଲାଗେ, ସେମିତି 15 ମିନିଟ୍ ଜାଗାରେ ଆମକୁ ଅଧଘଣ୍ଟା ଲାଗିଯାଇଥିଲା, ଖାଲି ଏପଟ ସେପଟ ମାନେ ଯୋବ୍ରା ବ୍ରିଜ୍ ପାରି ହେବାରେ। ତାପରେ ମାନେ ଆ ଭିତରକୁ ବି ଭ୍ୟାନ୍ ଫ୍ୟାନ୍ ଭଲ ମନ୍ଦ କିଛି ଆସିପାରୁନି। ସେଇଥିଲାଗି ପୋଲିସ ମାନେ ସବୁ ଆମର ବାଇକ୍ରେ ବୁଲିକି ପ୍ରଚାର କରୁଛନ୍ତି, ଗାଡ଼ିରେ, ବାଇକ୍ ଗାଡ଼ିରେ। ଚାଲନ୍ତୁ, ଆଗରେ ମୁଁ ଦେଖାଉଛି। ଆଗରେ ବୋଧେ ଯାଉଛନ୍ତି। ଦେଖନ୍ତୁ, କେମିତି ବାଇକ୍ରେ ସବୁ ମାନେ ସ୍ପିକର୍ ଧରିକି ଯେ ବାଟ ମାନେ କ୍ଲିଅର୍ କରିବା ପାଇଁ କି କହୁଛନ୍ତି। ଦେଖନ୍ତୁ, ମହାନଦୀ ତ ବହୁତ ଜୋରସେ ପୁରା ପାଣି ପ୍ରବଳ। ଆମେ ସ୍ୱାମୀ ସ୍ତ୍ରୀ ଟିକେ ବୁଲିବା ପାଇଁ, ଭିଉ ନେବା ପାଇଁ କି ଭଲ ଲାଗେ। ସନ୍ଧ୍ୟା ହେଇ ଆସୁଥିଲା, ସେଇଥିଲାଗି ବି ବେଶୀ କ୍ଲିଅର୍ ଦେଖାଯାଉନି। ଅନ୍ଧାର ଅନ୍ଧାର ହେଇ ଆସିଲାଣି। ଆମେ ଆସି ଗୋଟେ ଜାଗାରେ ଛିଡ଼ା ହେଇକିନି ସ୍ୱାମୀ ସ୍ତ୍ରୀ ଭିଉ ନେଉଥିଲୁ। ମୋ ସାଙ୍ଗମାନେ, ମୋ ଭିଡ଼ିଓ କେମିତି ଲାଗୁଛି, କ'ଣ ଲାଗୁଛି, ଆପଣମାନେ କମେଣ୍ଟ କରୁନାହାନ୍ତି, ଲାଇକ୍ ବି କରୁନାହାନ୍ତି। ମାନେ ବଡ଼ ବଡ଼ କ୍ରିଏଟର୍ମାନଙ୍କୁ ଆପଣମାନେ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ସପୋର୍ଟ କରୁଛନ୍ତି। ଆମ ଭିଡ଼ିଓ କ'ଣ ଏତେ ଖରାପ ଲାଗୁଛି ଯେ ଆପଣ ଗୋଟେ ଲାଇକ୍ କରିବା କି ଆପଣମାନେ ଦେଖିବା, ସବସ୍କ୍ରାଇବ୍ କରିବା ଆପଣଙ୍କୁ ମାନେ ଭଲ ଲାଗୁନି ନା ପସନ୍ଦ ହେଉନି? ଦେଖନ୍ତୁ, ମୋ ସ୍ୱାମୀ କେମିତି ଭିଉ ନେଉଛନ୍ତି। ଭିଉର ମଜା ବହୁତ ଲୋକ ନେଉଛନ୍ତି, ଆମେ ବୋଲି ନୁହଁ। କାରଣ ପବନ ଦେଉଥିଲା ସନ୍ଧ୍ୟାବେଳ, ବହୁତ ଭିଡ଼ ବି ସେଥିଲାଗି ହେଇଥିଲା। ଭଲ ଲାଗୁଥିଲା। ଏଇଠି ଯାଇକି ଛିଡ଼ା ହେଇଯିବ 5-10 ମିନିଟ୍, ବହୁତ ଶାନ୍ତି ଲାଗୁଥିଲା। ଛାଡ଼, ମୁଁ ଯଦି କହିଲି ଯେ ଲାଇକ୍ କମେଣ୍ଟ କରିବା ପାଇଁ କି ସବସ୍କ୍ରାଇବ୍ କରିବା ପାଇଁ, ଖରାପ ଯଦି ଆପଣମାନଙ୍କୁ ଲାଗେ ତାହେଲେ ସରି। ଆମେ ଚାଲିଲୁ ଏବେ ଘରକୁ। ଘରେ ମୁଁ ଆସି ଯେତେବେଳେ ପହଞ୍ଚିଗଲି, ଏ ଚୁଇଁ ମୋ ପଛେ ପଛେ ପଳେଇ ଆସିଲା। ଦେଖ, ସିଏ ତ ମୋତେ ପୁରା ଜଗିକି ବସିଥାଏ, ମୁଁ କେତେବେଳେ ଆସିବି, ଘର ଭିତରକୁ ପଳେଇ ଆସିବ। ଟାଟା ସାଙ୍ଗମାନେ, ରହୁଛି।